ହାଇ ଫ୍ରେଣ୍ଡସ୍, ମୁଁ ଜୋଶ୍ନା। ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଜ୍ୟୋତି ଜୋଶ୍ନା। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ରିକ୍ୱେଷ୍ଟରେ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ମୋତେ ବହୁତ ଦିନରୁ ବହୁତ ଜଣ ରିକ୍ୱେଷ୍ଟ କରୁଛି ମୋର ସବସ୍କ୍ରାଇବର୍ ମାନେ କି ମ୍ୟାମ୍, ୱିଣ୍ଟର୍ ଆସିଗଲାଣି ଆଉ ୱିଣ୍ଟର୍ ଆମର ହେୟର୍ ଗୁଡ଼ାକ ବହୁତ ଡ୍ରାଏ ହେଇକି ହେୟାର୍ ଫଲ୍ ମଧ୍ୟ ଷ୍ଟାର୍ଟ ହେଲାଣି। ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ବହୁତ ସାରା ଏମିତି ରେମେଡ଼ି ସେୟାର୍ କରିଛି ଯାହାଦ୍ୱାରା ଆପଣଙ୍କ ହେୟାର୍ ଫଲ୍ କମ୍ ହେବ। ଯଦି ଆପଣ ସେଟା ରେଗୁଲାର୍ ନ କରିବେ ତ ଯେକୌଣସି ରେମେଡ଼ି ହଉ ଆପଣମାନଙ୍କୁ ଏଫେକ୍ଟ ମିଳିବନି। ତ ସବୁ ରେମେଡ଼ିକୁ ହିଁ ଆପଣମାନଙ୍କୁ ରେଗୁଲାର୍ କରିବାକୁ ପଡ଼ିବ ଆଟଲିଷ୍ଟ 1 to 2 months, ସେତେବେଳେ ଆପଣମାନେ ତା'ର ଭିଜିବଲ୍ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଏତେ ଇଜି ରେମେଡ଼ି ଆଣିଛି ଆପଣମାନଙ୍କ ପାଇଁ। ଇଜି କହିବାକୁ ଆପଣ ବନେଇବାକୁ ବହୁତ ହି ଇଜି, ବଟ୍ ତାହାର ଯେଉଁ ୱାର୍କ ଥିବ ମାନେ ତା'ର ଯେଉଁ କାମ ସେଇଟା ପୁରା 100% ଗ୍ୟାରେଣ୍ଟି ଫ୍ରେଣ୍ଡସ୍, ଆପଣଙ୍କ ହେୟାର୍ ଫଲ୍କୁ କମ୍ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲ୍ରେ ଅନ୍ୟାନ୍ୟ ଭିଡ଼ିଓ ଅଛି ହେୟାର୍ ଅଏଲ୍ର ଭିଡ଼ିଓ, ସେସବୁ ବନେଇବା ବହୁତ ଝଞ୍ଜଟ ଲାଗୁଛି, ବହୁତ ଟାଇମ୍ ଲାଗୁଛି, ଆପଣମାନଙ୍କ ଏତେ ଟାଇମ୍ ନାହିଁ। ତ ଆପଣମାନେ ଆଜିର ଏହି ସିମ୍ପଲ୍ ରେମେଡ଼ି ଟ୍ରାଏ କରନ୍ତୁ, ଆଉ ଆପଣମାନେ ଡେଲି ରାତିରେ ଶୋଇବା ପୂର୍ବରୁ ଆପ୍ଲାଏ କରନ୍ତୁ। ଯଦି ଟାଇମ୍ ନାହିଁ ତ ଆପଣମାନେ ଇଭିନିଂରେ ଆପ୍ଲାଏ କରନ୍ତୁ, ଆଫ୍ଟରନୁନ୍ରେ ଆପ୍ଲାଏ କରନ୍ତୁ, ଯେତେବେଳେ ବି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବେ ଆପଣମାନେ ନେକ୍ସଟ ଡେ ହେୟାର୍ ୱାଶ୍ କରିପାରିବେ, 2 days ପରେ ହେୟାର୍ ୱାଶ୍ କରିପାରିବେ, ଯେତେବେଳେ ଆପଣମାନେ ଇଚ୍ଛା ହେୟାର୍କୁ ୱାଶ୍ କରିପାରିବେ। ବଟ୍ ୱିକ୍ରେ ଆପଣମାନେ ଆଟଲିଷ୍ଟ 3 times ଏହି ଅଏଲ୍କୁ ଟ୍ରାଏ କରିବାକୁ ପଡ଼ିବ 4 months ପର୍ଯ୍ୟନ୍ତ କଣ୍ଟିନ୍ୟୁ। 4 months କରିପାରିବେ ଆପଣମାନେ ଆଟଲିଷ୍ଟ 1 month କଣ୍ଟିନ୍ୟୁ କରନ୍ତୁ, ଦେଖି ଆପଣଙ୍କୁ 1 month ହିଁ ରେଜଲ୍ଟ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆଉ ବେଶୀ ନ କଥା ହେଇକି ରେମେଡ଼ିକୁ ବନେଇବା କେମିତି, ତାପରେ କେମିତି କ'ଣ ଆପ୍ଲାଏ କରାଯାଇଛି ଏଇଟା ମୁଁ ଆପଣମାନଙ୍କୁ କହିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ସର୍ବପ୍ରଥମ ଜିନିଷ ଦରକାର ହେଉଛି ଆଲୋଭେରା। ଫ୍ରେଶ୍ ଆଲୋଭେରା ନେବେ ଆପଣମାନେ। ଏହି ଆଲୋଭେରାକୁ ଆମକୁ ଖାଲି ଜେଲ୍ ୟୁଜ୍ କରିବା ଅଛି, ତ ଆମେ ଏଇ ଲିଭ୍ସ ଯେଉଁ ବାହାର ଗ୍ରୀନ୍ କଲର୍ ପତ୍ରକୁ ବାହାର କରିନେବା, ଖାଲି ଆଲୋଭେରାକୁ ବାହାର କାଢ଼ିନେଲି। ତାପରେ ଏଟାକୁ ଗୋଟେ ବ୍ଲେଣ୍ଡର୍ରେ ପକାଇକି ଏବେ ଆମେ ଏହାର ପେଷ୍ଟ ବନେଇବା, ମାନେ ଏହାକୁ ପେଷ୍ଟ କରିଦେବା। ପାଣି ୱାଣି କିଛି ୟୁଜ୍ କରିବେନି, ଖାଲି ଏମିତି ଆପଣମାନେ ପେଷ୍ଟ କରିଦେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ ଏଇଠି ପେଷ୍ଟ ରେଡ଼ି ହୋଇଯାଇଛି ଆଉ ପୁରା ଲିକ୍ୱିଡ଼ ଫର୍ମରେ ହୋଇଯାଇଛି, ଚାଲନ୍ତୁ କ'ଣ କରିବା ଦେଖିନେବା। ତ ଫ୍ରେଣ୍ଡସ୍, ଏବେ ଆମେ ନେବା ରେମେଡ଼ି ବନେଇବା ପାଇଁ କୋକୋନଟ୍ ଅଏଲ୍। ପାରାସୁଟ୍ର କୋକୋନଟ୍ ଅଏଲ୍ ଆପଣମାନେ ନେଇପାରିବେ, ଯେକୌଣସି ବ୍ରାଣ୍ଡର ଅଏଲ୍ ଆପଣମାନେ ୟୁଜ୍ କରିପାରିବେ। ଯଦି କୋକୋନଟ୍ ଅଏଲ୍ ସୁଟ୍ କରୁନି ତ ଅଲିଭ୍ ଅଏଲ୍ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ତ ଏଇଠି ମୁଁ ପାଖାପାଖି 2 tablespoons ଅଏଲ୍ ୟୁଜ୍ କରିନେଲି। ଏଠି ଦେଖନ୍ତୁ ନେଇଛି ମୁଁ ଏଠି ଅଏଲ୍। ତାପରେ ଏଥିରେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ ଆଲୋଭେରାକୁ ଏଥିରେ ମିକ୍ସ କରିଦେବା। ବାସ୍ ଫ୍ରେଣ୍ଡସ୍, ଆଉ କିଛି ଆମକୁ ଦରକାର ନାହିଁ, ଏଇ 2 ଜିନିଷ ଆମ ପାଇଁ ଏନଫ୍। ଏଇ 2 ଜିନିଷକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ, ତାପରେ ଏହି ରେମେଡ଼ି ଆମର ପୁରାପୁରି ରେଡ଼ି ନିଜ ହେୟାର୍ରେ ଆପ୍ଲାଏ କରିବା ପାଇଁ। ଏଇଟା ଗୋଟେ ଏମିତି ମିରାକଲ୍ ଅଏଲ୍ ଯାହା ଆପଣଙ୍କ ହେୟାର୍ ଫଲ୍କୁ ଦୂର କରିବ, ଡ୍ୟାଣ୍ଡ୍ରଫ୍କୁ ମଧ୍ୟ ଦୂର କରିବ। ଜାଣନ୍ତୁ କେମିତି କ'ଣ ଆପ୍ଲାଏ କରିବା, ଏଇଟା ଦେଖିନେବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି ହେୟାର୍ ଅଏଲ୍ ଆପ୍ଲାଏ କରିବା। ତ ଏହି 2 ଜିନିଷକୁ ଭଲ ଭାବେ ମିକ୍ସ କରିନେବେ, ଆଉ ଏହାର ସ୍ମେଲ୍ ବହୁତ ହି ଅସମ୍ ଫ୍ରେଣ୍ଡସ୍। ତ ଏଇଠି ଆପଣମାନେ ଗୋଟେ କଟନ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ, ବା ଆପଣ ନିଜ ଫିଙ୍ଗର୍ ଟିପ୍ସରେ ମଧ୍ୟ ଆପ୍ଲାଏ କରିପାରିବେ। ତ ସବୁବେଳେ ହେୟାର୍ ଅଏଲିଂ ଆପ୍ଲାଏ କରିବାର ସବୁଠୁ ବେଷ୍ଟ ପ୍ରୋସିଜର୍ ହେଉଛି ନିଜ ରୁଟ୍ସରେ ଆପ୍ଲାଏ କରେ, ବିକଜ୍ ଆମ ରୁଟ୍ସ ହିଁ ୱିକ୍ ହେଲେ ଆମ ଡ୍ରାଇନେସ୍ର ପ୍ରୋବ୍ଲେମ୍ ହୁଏ, ତା ସହିତ ହେୟାର୍ ଫଲ୍ର ପ୍ରୋବ୍ଲେମ୍ ହୁଏ, ତା ସହିତ ଡ୍ୟାଣ୍ଡ୍ରଫ୍ର ମଧ୍ୟ ପ୍ରୋବ୍ଲେମ୍ ହୋଇଥାଏ। ସେଥିପାଇଁ ଆପଣମାନେ ରୁଟ୍ସରେ ସବୁବେଳେ ମସାଜ କରିବେ, ଭଲ ଭାବେ କଟନ୍ ସାହାଯ୍ୟରେ ନିଜ ପୁରା ସ୍କାଲ୍ପରେ ଆପଣମାନେ ପାର୍ଟିସନ୍ କରିକି ଆପ୍ଲାଏ କରିବେ। ତାପରେ ଆପଣମାନଙ୍କୁ ମସାଜ କରିବାର ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଯେମିତି ପାର୍ଟିସନ୍ କରିକି ଆପ୍ଲାଏ କରୁଛି ସେମିତି ହିଁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ୟୁଜ୍ କରିଛେ ଆଲୋଭେରା ଜେଲ୍। ତ ଏଇଠି ଆମେ ଫ୍ରେଶ୍ ଆଲୋଭେରା ଜେଲ୍ ୟୁଜ୍ କରିଛେ। ଆଲୋଭେରା ଜେଲ୍ ଆମ ହେୟାର୍କୁ ଷ୍ଟ୍ରଙ୍ଗ୍ କରିବାରେ ବହୁତ ହେଲ୍ପ କରେ, ଡ୍ୟାଣ୍ଡ୍ରଫ୍କୁ ଦୂର କରିବାରେ ହେଲ୍ପ କରେ, ଏବଂ ହେୟାର୍କୁ ଲମ୍ବା କରିବାରେ ମଧ୍ୟ ହେଲ୍ପ କରେ। ଯଦି ଆପଣ ଆମର ଆଲୋଭେରା ହେୟାର୍ ଅଏଲ୍ ଦେଖିନାହାନ୍ତି ତ ଆପଣମାନେ ସେଇ ଅଏଲ୍କୁ ନିଶ୍ଚୟ ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ। ସେଇଟା ମଧ୍ୟ ବହୁତ ହି ବଢ଼ିଆ କାମ କରୁଛି। ବହୁତ ସାରା ସବସ୍କ୍ରାଇବର୍ କମେଣ୍ଟ କରି ମଧ୍ୟ ଜଣାଇଛନ୍ତି କି ସେଇ ହେୟାର୍ ଅଏଲ୍ର ବେନିଫିଟ୍ସ ବହୁତ ବଢ଼ିଆ ବୋଲି। ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କୋକୋନଟ୍ ଅଏଲ୍ର ବେନିଫିଟ୍ସ କିଏ ନ ଜାଣିଛନ୍ତି ଫ୍ରେଣ୍ଡ? ସମସ୍ତେ ଜାଣିଛନ୍ତି ଆମ ହେୟାର୍ ପାଇଁ କେଉଁ ଅଏଲ୍ ସୁଟ୍ କରୁ ୟା ନ କରୁ, କୋକୋନଟ୍ ଅଏଲ୍ ସବୁବେଳେ ସୁଟ୍ କରେ। ତ ସେଥିପାଇଁ ଏଇଠି ଆପଣମାନେ କୋକୋନଟ୍ ଅଏଲ୍ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କୁ କୋକୋନଟ୍ ଅଏଲ୍ ସୁଟ୍ କରୁନି ତ ଆପଣମାନେ ଯେକୌଣସି ବ୍ରାଣ୍ଡର ଅଏଲ୍ ୟୁଜ୍ କରିପାରିବେ। ବାକି ଯେତିକ ଅଏଲ୍ ବଞ୍ଚିଥିବ ସେଇଟାକୁ ଆପଣମାନେ ନିଜ ହାତରେ ପାପୁଲିରେ ପକାଇକି ପୁରା ହେୟାର୍ରେ ଏମିତି ମସାଜ କରିନେବେ। 5 to 10 minutes ଭଲ ଭାବେ ମସାଜ କରିବେ। ମସାଜ ମୁଁ ଏଇଠି ସ୍ପିଡ୍ ଫାଷ୍ଟ ଫରୱାର୍ଡ଼ରେ ଦେଖୁଛି, ଆପଣମାନେ ରିଲାକ୍ସ ହୋଇକରି ଆରାମସେ କରିବେ। ଏମିତି 5 to 10 minutes ମସାଜ କରିବା ପରେ ଆପଣ ଏମିତି ଭାବରେ 5 to 10 minutes ଛାଡ଼ିଦେବେ ଶୁଖିବା ପାଇଁ, ବିକଜ୍ ଏଥିରେ ଆଲୋଭେରା ୟୁଜ୍ କରୁଛି ସେଥିରେ ଅଦା ଓଦା ଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ରେମେଡ଼ିକୁ ଏପରି ଭାବରେ ବନେଇକି ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣମାନଙ୍କୁ ହେୟାର୍ ଫଲ୍ରୁ ଆପଣମାନେ ସମସ୍ୟା ଦୂର ହେବ। ଯଦି ଆପଣଙ୍କ ମୁଣ୍ଡରେ ଡ୍ୟାଣ୍ଡ୍ରଫ୍ ଅଛି ତ ଡ୍ୟାଣ୍ଡ୍ରଫ୍ର ସମସ୍ୟା ଦୂର ହେବ ଫ୍ରେଣ୍ଡସ୍।
ତାପରେ ଆଉ ଗୋଟେ ଜିନିଷ ଯେତେବେଳେ ଆପଣମାନେ ହେୟାର ଅଏଲ୍ ଲଗେଇବେ ମାନେ ଏଇ ହେୟାର ଅଏଲ୍କୁ ବନେଇବେ, ନର୍ମାଲି କ'ଣ ହୁଏ ଥଣ୍ଡା ଦିନରେ ନଡ଼ିଆ ତେଲ ଜମିଯାଏ ମାନେ ବସିଯାଏ, ସେତେବେଳେ ଆପଣମାନେ କ'ଣ କରିବେ ହାଲକା ଟିକେ ଗରମ ପାଣି ନେଇକି ସେଟାକୁ ହାଲକା ଉଷୁମ କରିଦେବେ, ତ ତେଲଟା ଲିକ୍ୟୁଇଡ୍ ଫର୍ମରେ ହେଇଯିବ। ସେତେବେଳେ ଆପଣମାନେ 2-3 ଟେବୁଲ ସ୍ପୁନ୍ ଅଏଲ୍କୁ ମିଶେଇକି ଆଲୋଭେରା ଜେଲ୍କୁ ମିଶେଇକି ଆପଣମାନେ ନିଜ ସ୍କାଲ୍ପରେ ମସାଜ କରିପାରିବେ। ହାଲକା ଉଷୁମ ନଡ଼ିଆ ତେଲ ସବୁବେଳେ ଟ୍ରାଏ କରନ୍ତୁ ନିଜ ହେୟାରରେ ଆପ୍ଲାଏ କରିବାକୁ, ବିକଜ୍ ଏବେ ୱିଣ୍ଟର ଚାଲିଲାଣି ତ ଜମିଯିବା ତେଲଟା ଆମ ପାଇଁ ଏତେ ଭଲ ନୁହଁ। ସେଟାକୁ ଲିକ୍ୟୁଇଡ୍ ଫର୍ମରେ ବନେଇକି ଆଇଦର ଆପଣମାନେ ଖରାରେ ସବୁ ଟିକେ ରଖିଦିଅନ୍ତୁ ବା ଆପଣମାନେ ଟିକେ ହାଲକା ଉଷୁମ ମଧ୍ୟ କରିପାରିବେ। ଏମିତି କରିଲେ ଆପଣମାନେ ଏହି ହେୟାର ଅଏଲ୍କୁ କଣ୍ଟିନ୍ୟୁ 1 month ଟ୍ରାଏ କରିବେ, ତ ଆପଣଙ୍କ 1 weekରେ ହିଁ ରେଜଲ୍ଟ ଦେଖିବାକୁ ପାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆଇ ହୋପ୍ ଫ୍ରେଣ୍ଡସ୍ ମୋର ଏହି ରେମେଡ଼ି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ପସନ୍ଦ ଆସେ ତ ଆପଣମାନଙ୍କ ସମସ୍ତେ ଗୋଟିଏ କାମ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବା ଆଗକୁ, ଯାହାଫଳରେ ସମସ୍ତଙ୍କୁ ଏହିସବୁ ରେମେଡ଼ିର ହେଲ୍ପ ମିଳିପାରେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ କେଉଁ ଟପିକ୍ ଦେଖିବା ଚାହୁଁଛନ୍ତି ସେଇଟା ମଧ୍ୟ ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ତ ଆପଣମାନେ ଯେଉଁମାନେ ବି ଯାହାର ପର୍ସନାଲ୍ କ୍ୱେଶ୍ଚନ୍ ଅଛି ସେଇଟା ମୋତେ ଆପଣମାନେ ମୋତେ ଫେସବୁକ୍ ପେଜ୍ରେ ଫଲୋ କରିକି ସେଇଠି ମୋତେ ପଚାରିପାରିବେ, ଆଉ ସେଇଠି ମୋତେ ବହୁତ ସାରା ଆମେ କଥା ମଧ୍ୟ ହେଇପାରିବା। ଆପଣମାନେ ମୋତେ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ JYOTI JYOTI SHNA ଜ୍ୟୋତି ଯୋଶ୍ନା ନାଁରେ ସର୍ଚ୍ଚ କରିକି, ତା ସହିତ ଆପଣ ମୋତେ ଟିକ୍ଟକ୍ରେ ମଧ୍ୟ ଫଲୋ କରିପାରିବେ। ଟିକ୍ଟକ୍ରେ ମୋର ID ହେଲା JYOTI SHNA95, JYOTI95 ନାଁରେ ସର୍ଚ୍ଚ କରିକି ମୋତେ ଆପଣମାନେ ଟିକ୍ଟକ୍ରେ ମଧ୍ୟ ଫଲୋ କରିପାରିବେ। ତ ଫ୍ରେଣ୍ଡ ରହିଲେ ଏଇଠି, ପୁଣି ମିଶିବି ଆଉ ଗୋଟେ ନୂଆ ଟପିକ୍ ସହିତ ଆପଣମାନଙ୍କ ସହିତ। ତ ଫ୍ରେଣ୍ଡ ବାଏ ବାଏ।